ଯୋଗ ଦିବସ ଉପଲକ୍ଷେ ସୁନ୍ଦର ସରଳ ଏବଂ ସଂକ୍ଷିପ୍ତ ଓଡ଼ିଆ ଭାଷଣ। ସମ୍ମାନନୀୟ ସଭାପତି ମହୋଦୟ, ପୂଜ୍ୟ ଗୁରୁଜୀ ଓ ଗୁରୁମା ବୃନ୍ଦ, ମଞ୍ଚାସୀନ ଅତିଥିଗଣ ଏବଂ ଏଠାରେ ଉପସ୍ଥିତ ମୋର ସାନ ବଡ଼ ଭାଇ ଓ ଭଉଣୀମାନେ ତଥା ମୋର ସହପାଠୀ ଓ ସହପାଠିନୀଗଣ, ଆଜିର ଏହି ଯୋଗ ଦିବସ ଅବସରରେ ମୋତେ କିଛି କହିବାକୁ ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। କଥାରେ ଅଛି, ସ୍ୱାସ୍ଥ୍ୟ ହିଁ ସମ୍ପଦ। ଶରୀର ଓ ମନକୁ ସୁସ୍ଥ ରଖିବାକୁ ହେଲେ ନିୟମିତ ଯୋଗ ଓ ବ୍ୟାୟାମର ଆବଶ୍ୟକତା ରହିଛି। କେବଳ ଖାଦ୍ୟ ଓ ପାନୀୟରେ ସୁସ୍ଥ ଶରୀର ଗଠନ ସମ୍ଭବ ହୋଇନଥାଏ। ପରିଷ୍କାର ଓ ପରିଚ୍ଛନ୍ନତା ସାଙ୍ଗକୁ ନିୟମିତ ଯୋଗ ଓ ବ୍ୟାୟାମ ଶରୀରକୁ ସୁନ୍ଦର ଓ ସୁସଂଗଠିତ କରିଥାଏ। ଶାରୀରିକ ସ୍ୱାସ୍ଥ୍ୟ ଉପରେ ମାନସିକ ସ୍ୱାସ୍ଥ୍ୟ ନିର୍ଭର କରେ ଏବଂ ମାନସିକ ସ୍ୱାସ୍ଥ୍ୟ ଉପରେ ଶାରୀରିକ ସ୍ୱାସ୍ଥ୍ୟ ନିର୍ଭର କରିଥାଏ। ଶରୀର ସୁସ୍ଥ ସବଳ ରହିଲେ ମନ ମଧ୍ୟ ଶାନ୍ତ ଓ ପ୍ରଫୁଲ୍ଲ ରହେ। ସେଥିପାଇଁ ଯୋଗ ଓ ବ୍ୟାୟାମ ନିତ୍ୟାନ୍ତ ଆବଶ୍ୟକ। ମନ ପ୍ରଫୁଲ୍ଲ ରହିଲେ ପାଠ ଭଲ ମନ ରହେ। ବ୍ୟକ୍ତିର ଧୈର୍ଯ୍ୟ, ସାହସ ଓ ଶୃଙ୍ଖଳା ଜ୍ଞାନ ବଢିଥାଏ। ବ୍ୟକ୍ତିର କାର୍ଯ୍ୟ କରିବାର ଶକ୍ତି ବଢିଥାଏ। ଏହି ସବୁ କାରଣରୁ ପ୍ରତ୍ୟେକ ବ୍ୟକ୍ତି ପ୍ରତିଦିନ ଯୋଗ ଓ ବ୍ୟାୟାମ କରିବା ଉଚିତ। ବର୍ତ୍ତମାନ ସମଗ୍ର ବିଶ୍ୱରେ ମଧ୍ୟ ଯୋଗ ଓ ବ୍ୟାୟାମକୁ ଅଧିକ ଗୁରୁତ୍ୱ ଦିଆଯାଉଛି। 2014 ମସିହା ସେପ୍ଟେମ୍ବର ମାସ 27 ତାରିଖରେ ଜାତିସଂଘର ସାଧାରଣ ପରିଷଦରେ ଭାରତର ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି ଯୋଗର ଉପାଦେୟତା ବର୍ଣ୍ଣନା କରି ଯୋଗର ପ୍ରସାର ଓ ପ୍ରଚାର ନିମନ୍ତେ ଜୁନ ମାସ 21 ତାରିଖକୁ ଆନ୍ତର୍ଜାତୀୟ ଯୋଗ ଦିବସ ରୂପେ ପାଳନ କରିବା ପାଇଁ ସମସ୍ତଙ୍କୁ ଆହ୍ୱାନ ଦେଇଥିଲେ। ପ୍ରଧାନମନ୍ତ୍ରୀଙ୍କର ଏହି ପ୍ରସ୍ତାବ ବିଶ୍ୱ ନେତୃବୃନ୍ଦଙ୍କ ଦ୍ୱାରା ସ୍ୱୀକୃତି ଲାଭ କଲା। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ଏହିକି ଯେ ଜାତିସଂଘ ଇତିହାସରେ ରେକର୍ଡ ସ୍ଥାପନ କରି 175ଟି ଦେଶ ଆନ୍ତର୍ଜାତୀୟ ଯୋଗ ଦିବସ ସଂକଳ୍ପରେ ସହ ପ୍ରୟୋଜକ ହେଲେ। ଫଳସ୍ୱରୂପ 2014 ମସିହା ଡିସେମ୍ବର ମାସ 11 ତାରିଖରେ ଜୁନ 21 ତାରିଖକୁ ଆନ୍ତର୍ଜାତୀୟ ଯୋଗ ଦିବସ ରୂପେ ଜାତିସଂଘ ସ୍ୱୀକୃତି ଲାଭ କଲା। ଏଣୁ 2015 ମସିହାର ଜୁନ 21 ତାରିଖ ହେଉଛି ପ୍ରଥମ ଆନ୍ତର୍ଜାତୀୟ ଯୋଗ ଦିବସ। ଏହି ଦିନ ଆୟୋଜିତ ହୋଇଥିବା ସମାରୋହରେ 84ଟି ଦେଶର ପ୍ରାୟ 35,985 ଜଣ ବ୍ୟକ୍ତି ଭାଗ ନେଇ ବିଶ୍ୱ ରେକର୍ଡ ପ୍ରତିଷ୍ଠା କରିଥିଲେ। ସେହିଦିନ ବିଶ୍ୱର ପ୍ରାୟ 192ଟି ଦେଶରେ ପାଳିତ ହୋଇଥିଲା ଆନ୍ତର୍ଜାତୀୟ ଯୋଗ ଦିବସ। ଏହି ଦିବସ ପ୍ରତ୍ୟେକଙ୍କ ମନରେ ସଚେତନତା ସୃଷ୍ଟି କରିଥାଏ। ବର୍ତ୍ତମାନ ସମଗ୍ର ଭାରତବର୍ଷରେ ଯୋଗ ଦିବସ ଗୋଟିଏ ପର୍ବ ଭାବରେ ପାଳନ କରାଯାଉଛି। ତେଣୁ ଆମେ ସମସ୍ତେ ଆଜି ଶପଥ ନେବା ଉଚିତ ଯେ ପ୍ରତିଦିନ ନିରବଚ୍ଛିନ୍ନ ଭାବରେ ଯୋଗ ଓ ବ୍ୟାୟାମ କରି ଉଭୟ ମନ ଓ ଶରୀରକୁ ସୁସ୍ଥ ଏବଂ ସବଳ ରଖିବା। ମୁଁ ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି।